ବହୁ ବର୍ଷ ପୂର୍ବେ ଓଡ଼ିଶାର ଏକ ଛୋଟ ଗାଁରେ ବନ୍ଧୁ ମହାନ୍ତି ନାମକ ଜଣେ ଗରିବ ଲୋକ ରହୁଥିଲେ। ତାଙ୍କ ପାଖରେ ଧନ ଦୌଲତ କିଛି ନଥିଲା, କିନ୍ତୁ ତାଙ୍କ ହୃଦୟରେ ଭରି ରହିଥିଲା ଅତୁଟ ଭକ୍ତି। ସେ ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କ ନାମ ଜପ କରୁଥିଲେ ଏବଂ ନିଜ ଘରଣୀକୁ ମଧ୍ୟ ଜପ କରିବାକୁ କହୁଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଭକ୍ତି ଧନଠାରୁ ବଡ଼। ଗୋଟିଏ ବର୍ଷ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା। ସବୁଠାରେ ଖାଦ୍ୟର ଅଭାବ। ଅନେକ ଦିନ ଭୋକରେ କଷ୍ଟରେ ରହିବା ପରେ ବନ୍ଧୁ ନିଜ ଘରଣୀକୁ କହିଲେ, ଚାଲ ପୁରୀକୁ ଯିବା। ମୋ ପ୍ରିୟ ମିତ୍ର ପ୍ରଭୁ ଜଗନ୍ନାଥ ସେଠି ରହୁଛନ୍ତି, ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ଭରସାରେ ସେମାନେ ପାଦରେ ଦୀର୍ଘଯାତ୍ରା ଆରମ୍ଭ କଲେ। ରାସ୍ତା ଶୁଖିଲା, କଠିନ, ଖାଇବାକୁ କିଛି ନଥିଲା। ତଥାପି ବନ୍ଧୁ ପ୍ରାର୍ଥନା କରୁଥିଲେ, ପ୍ରଭୁ ମୁଁ ଭୋକ ସହିପାରିବି, କିନ୍ତୁ ମୋ ପରିବାରକୁ ରକ୍ଷା କରନ୍ତୁ। 5 ଦିନ ପରେ ସେମାନେ ପୁରୀ ପହଞ୍ଚିଲେ। ଜଗନ୍ନାଥ ମନ୍ଦିର ଦେଖି ବନ୍ଧୁ ଆନନ୍ଦରେ ଭୂମିରେ ଗଡ଼ିଗଲେ ଓ କହିଲେ, ଦେଖ ମୋ ମିତ୍ର ପ୍ରଭୁ ଜଗନ୍ନାଥ। କିନ୍ତୁ ମନ୍ଦିର ଦ୍ୱାରରେ ସେମାନଙ୍କୁ କେହି ଖାଇବା କିମ୍ବା ଆଶ୍ରୟ ଦେଲେ ନାହିଁ। ରାତିରେ ସେମାନେ ମନ୍ଦିର ନଳା ପାଖରେ ବସିଲେ। ବନ୍ଧୁ କହିଲେ, ଏହା ପବିତ୍ର ଜଳ, ଆମେ ଏହା ପିଇ ଭଗବାନଙ୍କ ନାମ ଗାଇବା, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ସେହି ରାତିରେ ପ୍ରଭୁ ଜଗନ୍ନାଥ ବ୍ରାହ୍ମଣ ରୂପେ ଆସି ଏକ ସୁବର୍ଣ୍ଣ ଥାଳିରେ ସ୍ୱାଦିଷ୍ଟ ଭୋଜନ ଆଣି କହିଲେ, ବନ୍ଧୁ ମହାନ୍ତି କିଏ? ପ୍ରଭୁ ଏହି ଭୋଜନ ପଠାଇଛନ୍ତି। ଦୀର୍ଘ ଦିନ ଭୋକରେ ରହିବା ପରେ ସେମାନେ ଆନନ୍ଦରେ ଭୋଜନ କଲେ। ବନ୍ଧୁ ଲୋତକ ଭରା ଆଖିରେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ଭୋଜନ ପରେ ସେ ସୁବର୍ଣ୍ଣ ଥାଳିକୁ ନିଜ ପୁରୁଣା ବସ୍ତ୍ରରେ ଗୁଡ଼େଇ ମୁଣ୍ଡ ପାଖରେ ରଖି ଶୋଇପଡ଼ିଲେ। ପରଦିନ ମନ୍ଦିରରେ ଥାଳି ନ ମିଳିବାରୁ ଲୋକମାନେ ଖୋଜିବାକୁ ଲାଗିଲେ। ବାହାରେ ବନ୍ଧୁ ପାଖରେ ସେହି ଥାଳି ଦେଖି ସମସ୍ତେ ପାଟି ତୁଣ୍ଡ କଲେ। ଲୋକ ତାଙ୍କୁ ଚୋର ବୋଲି ଅଭିଯୋଗ କଲେ। ତାଙ୍କ ଘରଣୀ ଦୁଃଖରେ କାନ୍ଦି କହିଲେ, ଇଏ କିପରି ମିତ୍ର, ରାତିରେ ଖାଇବା ଦେଇ ସକାଳେ ଅପମାନ କରାଇଲେ। କିନ୍ତୁ ବନ୍ଧୁ ଶାନ୍ତ ଭାବେ ଜପ କରୁଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେହି ରାତିରେ ପ୍ରଭୁ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ମୋ ଭକ୍ତଙ୍କୁ କାହିଁ କଷ୍ଟ ଦେଉଛ? ମୁଁ ସ୍ୱୟଂ ତାଙ୍କୁ ଭୋଜନ ଦେଇଛି, ତାଙ୍କୁ ସମ୍ମାନ କର। ରାଜା ତୁରନ୍ତ ଆସି ବନ୍ଧୁକୁ ସମ୍ମାନ କଲେ ଏବଂ ମନ୍ଦିରର ହିସାବ ଦେଖାଶୁଣାର ଦାୟିତ୍ୱ ଦେଲେ। ସେହି ଦିନଠାରୁ ବନ୍ଧୁ ମହାନ୍ତିଙ୍କର ବଂଶଧରମାନେ ଜଗନ୍ନାଥ ମନ୍ଦିରରେ ସେବା କରୁଛନ୍ତି। ଏହି କାହାଣୀ ଆମକୁ ଶିଖାଏ ଯେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଧନ କିମ୍ବା ଉଚ୍ଚ ବଂଶ ଦରକାର ନୁହେଁ। ଯଦି ହୃଦୟରେ ପ୍ରକୃତ ଭକ୍ତି ଓ ପ୍ରେମ ଥାଏ, ପ୍ରଭୁ ସ୍ୱୟଂ ଭକ୍ତଙ୍କ ପାଖକୁ ଆସନ୍ତି। ଜୟ ଜଗନ୍ନାଥ।